ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବାକୁ ଯାଉଛନ୍ତି ଏଚ୍ଓଡି ସମୀର ସାହୁ। ଏଥର ଜେଲ୍ର ସେଲ୍ ଭିତରେ ରହି ସବୁଦିନ ମଶା ମାରିବେ ସମୀର। ଆଉ ଦେଖିପାରିବେନି ସୁନ୍ଦରୀ ଛାତ୍ରୀ କି ମାଗି ପାରିବେନି ଫେଭର। କଲେଜର ସୁନ୍ଦରୀ ଛାତ୍ରୀଙ୍କ ପାଖରେ ଥିଲା ମନ, ଏବେ ଜେଲ୍ରେ କଟିବ ସାରା ଜୀବନ। ମାଷ୍ଟର ମାଇଣ୍ଡ ଥିବା ଏଚ୍ଓଡି ସମୀର ସାହୁଙ୍କୁ ଏବେ ଜେଲ୍ ଭିତରେ ସାରା ଜୀବନ କାଟିବାକୁ ପଡ଼ିବ। ଆଉ ତ୍ରାହି ମିଳିବନି ସମୀର ସାର୍। ସବୁ ସତ ଏବେ ସାମ୍ନାକୁ ଆସିଲାଣି। ସମସ୍ତେ ଜାଣିବାକୁ ବି ପାଇଲେଣି ଯେ ସୌମ୍ୟଶ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ନଥିଲା, ତାଙ୍କୁ ଚକ୍ରାନ୍ତ କରି ଜାଳି ଦିଆଯାଇଥିଲା। ଏବେ ସବୁ କଥା ସାମ୍ନାକୁ ଆସିବା ପରେ ଜେଲ୍ ଭିତରେ ରହି ସମୀର ସାର୍ଙ୍କ ମୁଣ୍ଡ ଅକଲ ଗୁରୁମ ହେଲାଣି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଜବତ କରାଯାଇଥିବା ସମସ୍ତ ସିସିଟିଭି ଫୁଟେଜକୁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ସେଠାରୁ ତଥ୍ୟ ଆସିବା ପରେ ଏହି ତଦନ୍ତରେ କ୍ରାଇମବ୍ରାଞ୍ଚକୁ କିଛି ସଫଳତା ମିଳିପାରେ। ଛାତ୍ରୀଙ୍କ ଆତ୍ମାହୁତି ସମୟରେ ଆହତ ହୋଇଥିବା ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କ ଭିଡ଼ିଓ ଏହି ଘଟଣାରେ ଅନେକ କିଛି ଗୁମର ଖୋଲିବ ବୋଲି ଆଶା କରାଯାଉଛି। ଚଳିତ ମାସ 16 ତାରିଖରୁ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖାର ଆଇଜି ଏ ସାଇନିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଜାରି ରଖିଛି। ତଦନ୍ତ ବେଳେ ଟିମ୍ କଲେଜ କ୍ୟାମ୍ପସ୍, ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି ଫୁଟେଜ୍ ଜବତ କରିଛି। ଏହା ବ୍ୟତୀତ ଏହି ଘଟଣାରେ କ୍ରାଇମବ୍ରାଞ୍ଚ କିଛି ଛାତ୍ରଛାତ୍ରୀଙ୍କ ମୋବାଇଲରେ ଥିବା ସୌମ୍ୟଶ୍ରୀ ସମ୍ପର୍କିତ ଭିଡ଼ିଓକୁ ମଧ୍ୟ ସଂଗ୍ରହ କରିଛି। ଏହିସବୁ ଭିଡ଼ିଓ ଫୁଟେଜ୍ଗୁଡ଼ିକୁ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଇଛି। ସେଠାରୁ ରିପୋର୍ଟ ଆସିବା ପରେ କ୍ରାଇମବ୍ରାଞ୍ଚ ଟିମ୍କୁ ଏହି ଘଟଣା ବିଷୟରେ ଅନେକ କିଛି ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ଆଉ ଶୁଣିବାକୁ ମିଳୁଛି କି ଏସବୁର ମାଷ୍ଟର ମାଇଣ୍ଡ ଏଚ୍ଓଡି ସମୀର ସାର୍ ହୋଇଥାଇପାରନ୍ତି, କାରଣ ସମୀର ହିଁ ରଚିଥିଲେ ସୌମ୍ୟଶ୍ରୀଙ୍କ ପାଇଁ ବଡ଼ ପ୍ଲାନ୍। ଆଉ ଯେଉଁଭଳି ଭାବରେ କଲେଜରେ ସୌମ୍ୟଶ୍ରୀ ଜଳି ଜଳି ଚାରିଆଡ଼େ ଘୁରି ବୁଲୁଥିଲେ, ସେ ଦୃଶ୍ୟ ଆଜି ବି ଲୋକଙ୍କ ଆଖିରେ ନାଚି ଉଠୁଛି। ଆଉ ୟାରି ଭିତରେ ଲୋକେ କହିଲେଣି କି ସମୀର ସାହୁଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ଏବେ ସମସ୍ତ ପ୍ରକାର ତଦନ୍ତ ଚାଲିଛି। ତେବେ ସମୟ କହିବ ସମୀର ସାହୁଙ୍କୁ ଫାଶୀ ମିଳୁଛି ନା ଆଜୀବନ କାରାଦଣ୍ଡ। ରିପୋର୍ଟ, ପ୍ରେସିଆ ନ୍ୟୁଜ୍।